ଚାଲନ୍ତୁ ଏବେ ଆମେ କଙ୍କଡ଼ା ତରକାରୀ କରିବା। ପ୍ରଥମେ ଲଗାଇବା ଗ୍ୟାସ୍, ତାପରେ ବସାଇବା, ତାପରେ କଡ଼ାଇ ଗରମ ହୋଇଗଲାଣି, ତେଲ ପକାଇବା। କଲର୍ ଆସିବା ପାଇଁ ତାପରେ ପକାଇବା ଅଦା ରସୁଣ। ଲୁଣ, ଲଙ୍କା, ଧନିଆ ଗୁଣ୍ଡ, ମିଟ୍ ମସଲା ପକାଇକି ତାକୁ ଟିକେ ଭଲ ଭାବରେ ଟିକେ ଗରମ ପାଣି ଦେଇକିରି କଷିଦେବା।
ପାଣି ଦେଇକରି କଷିବା। ପାଣି ଟିକେ ଯାକ ଦେଇଥିଲେ ସେ ଯାକ ପାଣି ମରିକିରି ମସଲା ଭଲ କଷି ହେଇଗଲା। କଙ୍କଡ଼ା ଆଳୁ ସବୁ ମସଲାକୁ ମିଶିଗଲା। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଯେକୌଣସି ଆମିଷ ତରକାରୀରେ ଅଣ୍ଡା ହଉ ମାଛ ହଉ କି ଚିକେନ୍ ହଉ ମଟନ୍ ହଉ ସବୁ କଙ୍କଡ଼ା ହଉ ଗରମ ପାଣି ଦେଲେ ତା ଟେଷ୍ଟଟା ଆହୁରି ଭଲ ଆସିବ। ମୁଁ ଗରମ ପାଣି ଦେବି। ଏବେ ତାକୁ 10 ମିନିଟ୍ ଫୁଟିବାକୁ ଦେବା।